ଅନ୍ଧକାର ଭିତରକୁ ଗତି କରୁଛି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅଭିଭାବକମାନେ କେତେ ଆଶା ନେଇ ବିଦ୍ୟାଳୟକୁ ଛାଡ଼ୁଛନ୍ତି। ପିଲାଟି ଶିକ୍ଷିତ ହୋଇ ଭବିଷ୍ୟତ ଗଢ଼ିବା ପାଇଁ ବାପା ମା ସ୍ୱପ୍ନ ଦେଖନ୍ତି। ହେଲେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି କି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ରାସ୍ତାରେ ବୁଲୁଛନ୍ତି ଛାତ୍ର। ଖାଲି ବୁଲୁନାହାନ୍ତି, ସ୍କୁଲର ଡଷ୍ଟବିନ୍ ସଫା କରି ରାସ୍ତା କଡ଼ରେ ଆବର୍ଜନା ପକାଇବା ପାଇଁ ଏମାନଙ୍କୁ କୁଆଡ଼େ ସାର୍ ନିର୍ଦ୍ଦେଶ କରିଛନ୍ତି। ଆଉ ଏ ବାହାନାରେ କିଏ ପୋଖରୀକୁ ଗଲେଣି ତ ଆଉ କିଏ ଲଗାମ ଛଡ଼ା ହୋଇ ବୁଲୁଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସ୍କୁଲ ହତା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କାମ କରାଇବା କିଛି ଅଲଗା କଥା, ହେଲେ ବିଦ୍ୟାଳୟ ବାହାରକୁ ଯାଇ ଏମାନଙ୍କୁ ଶ୍ରମିକ କାମ କରିବାକୁ ପ୍ରଧାନ ଶିକ୍ଷକ କିପରି ନିର୍ଦ୍ଦେଶ ଦେଲେ, ତାହା ଏକ ବଡ଼ ପ୍ରଶ୍ନ। ଯଦି ରାସ୍ତା, ପୋଖରୀ କିମ୍ବା ସ୍କୁଲ ବାହାରେ କିଛି ଅଘଟଣ ଘଟିବ, ତେବେ ଦାୟୀ କିଏ ରହିବ? ତେବେ ଏ କଥାକୁ କିନ୍ତୁ ମାନିବାକୁ ପ୍ରଧାନ ଶିକ୍ଷକ ନାରାଜ। ଗୋଟିଏ ପଟେ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ମୋଟା ଅଙ୍କର ଦରମା ପାଉଛନ୍ତି, ପ୍ରାଇଭେଟ୍ ସ୍କୁଲର ଶିକ୍ଷକମାନେ ସ୍ୱଳ୍ପ ଦରମା ପାଉଥିଲେ ମଧ୍ୟ ଭଲ ରେଜଲ୍ଟ ଦେଇଥାନ୍ତି। ଏଣୁ ସରକାରୀ ବିଦ୍ୟାଳୟ ଗୁଡ଼ିକରେ ପିଲେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛନ୍ତି। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ। କୁହନ୍ତୁ। ଶୁଣନ୍ତୁ, ଆମେ ହତା ସଫା କରି ଏଇ ପାଖରେ ଏକା କୋଉଠି ପକେଇବାକୁ କହିଛୁ, ଦୂରକୁ କହିନୁ। ଆମେ ବୋଲେ ଶିକ୍ଷକ ମାନେ। ଆପଣ ସ୍କୁଲର? ଆଜ୍ଞା, ନାଇଁ, ପିଲାମାନେ। ହଁ, ସେମାନେ। ପିଲାମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରାହଉଛି ଆଉ। କୋଉଟା? ନାଇଁ, ଗାଇଡଲାଇନ ପିଲାଙ୍କ ସଫେଇ କାର୍ଯ୍ୟ, ବିଦ୍ୟାଳୟ ହତା ବିରୁଦ୍ଧ ହତା ଭିତରର ସଫେଇ କାର୍ଯ୍ୟ କାହା ଦ୍ୱାରା? ପିଲାମାନଙ୍କ ଦ୍ୱାରା ଲଗେଇ କରାହବ ନା ଆଉ। ହେଲେ ଆଜ୍ଞା, ସେଇଟା ଆମର curricular, extra curricular, co curricular activities ଭିତରେ ଆମେ ପାଠ ପଢ଼ିଲା ବେଳେ ମଧ୍ୟ SUBW କାର୍ଯ୍ୟ, ବିଦ୍ୟାଳୟ ସଫେଇ କାର୍ଯ୍ୟ ମଧ୍ୟ ଆମେ କରୁଥିଲୁ। ସଫେଇ କାର୍ଯ୍ୟ ଉପରବେଳା କରାଯାଏ। ଆପଣ ଦେଖୁଥିବେ ପଛପଟେ ଘଣ୍ଟା ଅଛି। ଆସନ୍ତାକାଲି ବାର୍ଷିକ ଉତ୍ସବ ପାଇଁ ଆଜି କରାହଉଛି, ନହେଲେ ଆମେ ସଫେଇ କାର୍ଯ୍ୟ 3ଟା ପରେ, 3:30 ପରେ ଏକା କରୁଛୁ। ପିଲା ପାଠ ପଢ଼ କରନ୍ତି। ବାର୍ଷିକ ଉତ୍ସବ ପାଇଁ ବୋଲି ଆଜ୍ଞା ପ୍ରସ୍ତୁତି ଏଇଟା, ନହେଲେ ଅନ୍ୟ କୌଣସି ଦିନରେ। ବାର୍ଷିକ ଉତ୍ସବ ପ୍ରସ୍ତୁତି। ଭୟଙ୍କର ବାର୍ଷିକ ଉତ୍ସବ କାହାର? ପିଲାମାନଙ୍କର। ବିଦ୍ୟାଳୟ ବସିବେ ତଳେ ବାର୍ଷିକ ଉତ୍ସବ। ଷ୍ଟେଜ କଥା କହୁଛି, ଷ୍ଟେଜ ପିଲାମାନେ ବି, ଶିକ୍ଷକମାନେ ବି ତଳେ ବସିବେ, ଶିକ୍ଷକମାନେ ବି ତଳେ ବସିବେ। ନାଇଁ, ଆପଣ କହିବା ଭିତରେ ଘାସ ବାଛିବା। ପରିସର ଭିତରେ ଆଜ୍ଞା। ପିଲାମାନେ ଯୋଉ ଆଜ୍ଞା, ଯୋଉ ଅଳିଆଟା ବାହାରିଲା। ଏଇଟା କେତେ ଦୂର, ଆପଣ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ? ଏଟାକୁ ଗୋଡ଼ ତଳେ ପକେଇବା ବିଦ୍ୟାଳୟ ଭିତରେ। ବିଦ୍ୟାଳୟ ଭିତରେ ଦେଖେଇଲି, ଦୃଶ୍ୟ ଦେଖେଇଲି। ବିଦ୍ୟାଳୟ ଭିତରେ ଏକା ଅଳିଆ ଗୋଡ଼ ତଳେ ପକେଇବା, ତାକୁ ଆଉ ଥରେ ପୋଡ଼ିବା। ଏବେ ଗୋଟେ ଦିନ ଆମେ ତା ଚିତ୍ର ଦେଖିଲେ ଆମ ପିଲାମାନେ ଏକା ଅଳିଆ ନେଇ ବାହାରେ ପକେଇଛନ୍ତି।